ସାନ ଭଉଣୀ ଏଠି ଅଛି। ତ ଆଜି ବର୍ଷା କରିଛି ଆଉ ମୁଁ ତ ଶୋଇପଡ଼ିଥିଲି ବର୍ଷାରେ ମୁଁ ଜାଣିପାରିଲିନି ବର୍ଷା ହେଉଛି ବୋଲି। ତ ଶୀତ ଲାଗିଲା ତ ବର୍ଷା ହେଲା ତ ଉଠିଲି ତ ଏବେ ବର୍ଷା ଛାଡ଼ିଛି ଆଉ ଏବେ ବି ମେଘ ପାଗ ଅଛି ଆଉ ଘଡ଼ଘଡ଼ି ମାରୁଛି ଆଉ ପବନ ବେଶୀ ବହୁତ ଜୋରସେ ହେଉଛି ଆଉ ଦେଖୁଛ ପାଣି ପୁରା ଜମା ହେଇଛି ସବୁଆଡ଼େ। ଏବେ 10 ମିନିଟ୍ ଖଣ୍ଡେ ହେବ ବର୍ଷା ବନ୍ଦ କରିଛି ବେଲେ ତ ମୋବାଇଲ୍ ସୁଇଚ୍ ଅଫ୍ କରିଦେଇଥିଲି। ତ ଘଡ଼ଘଡ଼ି ଜୋରସେ ମାରୁଥିଲା ତ ସୁଇଚ୍ ଅଫ୍ କରିଥିଲି ଆଉ ଏବେ ଅନ୍ କରିକି 10 ମିନିଟ୍ ହେବ ତ ଏବେ ଶୁଖି ଯାଇଛି। ତ ଖରା ବି ବହୁତ ଦେଇଥିଲା ତ ସେଥିପାଇଁ ରୋଡ଼ ବି ପୁରା ଏବେ ଜଲ୍ଦି ଶୁଖିଗଲା ଗରମରେ। ଏଇଟା ହେଉଛି ଆମ ଘର ଆଉ ମୁଁ ଏବେ ପଡ଼ିଆରେ ଅଛି। ପଡ଼ିଆ ଏଇଟା ବହୁତ ସବୁଆଡ଼େ ବହୁତ ପବନ ହେଉଛି। ମୁଣ୍ଡ ବି କୁଣ୍ଡେଇ ହେଉଛି ଶୋଇ ପଡ଼ିଥିଲି ତ ମୁଁ ବି ଧୋଇନି ପଳେଇ ଆସିଲି ଥଣ୍ଡା ପବନ ଖାଇବାକୁ ପଳେଇ ଆସିଛି ଆଉ।